ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦରକାର। କେନ୍ଦ୍ରରେ ଯିଏ ଦାୟିତ୍ୱରେ ରହୁଛି, ରାଜ୍ୟରେ ମଧ୍ୟ ସେହି ଦାୟିତ୍ୱରେ ରହିଲେ ନିର୍ଣ୍ଣୟଗୁଡ଼ିକ ଅଧିକ ତ୍ୱରାନ୍ୱିତ କରାଯାଇପାରନ୍ତା। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2021ରେ ଏଭଳି ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କଂଗ୍ରେସ ଶାସନ ବେଳର ବିଫଳତାକୁ ନେଇ ମଧ୍ୟ ବର୍ଷିଛନ୍ତି ଧର୍ମେନ୍ଦ୍ର। କଂଗ୍ରେସ ପାର୍ଟି ସେକେଣ୍ଡ ପାର୍ଟି ଥିଲା, କଂଗ୍ରେସ ପାର୍ଟି ଯାଜପୁର ବିଧାୟକ ପ୍ରଣପ୍ରକାଶ ଦାସଙ୍କୁ ନୂଆ ଉତ୍ତରାଧିକାରୀ ବୋଲି ତାଚ୍ଛଲ୍ୟ କରିଛନ୍ତି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ପିଏମ୍ ଆବାସ ଯୋଜନାକୁ ବିଜୁ ପକ୍କାଘର କହି ରାଜ୍ୟ ସରକାର ପ୍ରଚାର କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସ୍ୱୟଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଦୁର୍ନୀତିକୁ ବିରୋଧ କଲେ ହତ୍ୟା କରାଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେ ଯଦି ଏଥିରେ ଗୋଟିଏ ମତ ଲମ୍ବା ସମୟ କଂଗ୍ରେସ ହାତରେ କେନ୍ଦ୍ର ଆଉ ରାଜ୍ୟରେ ଯଦି ସେମାନେ କରିଥାନ୍ତେ ଏଗୁଡ଼ିକ ଆଜି ପ୍ରଶ୍ନ ଥାନ୍ତେ, ସେମାନେ ସେଥିରେ କରିଲେନି। ମୁଁ ଏଠି ଖବରକାଗଜରେ ପଢ଼ିଲି ଯେ କୁଆଡ଼େ ବିଜେପିର ଏମ୍ପି ମାନେ, ଓଡ଼ିଶାର ଏମ୍ପି ମାନେ ବହୁତ ବଡ଼ ପାପ କରିଲେ। ମୋର ସାନ ଭାଇ ନୂଆ ଉତ୍ତରାଧିକାରୀ ବବି ପ୍ରଣବ ପ୍ରକାଶ ଦାସ ଶ୍ୱଶୁର ଭାଇଙ୍କର ପୁଅ, ସିଏ କହିଲେ ଯେ ବିଜେପି ଏମ୍ପି ମାନେ କୁଆଡ଼େ ବଡ଼ ଅନର୍ଥ କରିଦେଲେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ବନ୍ଦ କରିଦେବା ପାଇଁ ଲେଖିଦେଲେ। କିନ୍ତୁ କେଉଁ ରାଜ୍ୟରେ ଏ ପ୍ରକାର ବ୍ୟବସ୍ଥା ଅଛି ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସାରେ କହିବେ ଯେ ଏଇଟା ବିଜୁ ପକ୍କା ଘର, ଆଉ ଏଇଟାକୁ କ'ଣ ଆମେ ଲେଖିକି ଦେଲେ ବଡ଼ ମହାପାପ କରିଦେଲୁ। ସ୍ୱୟଂ ପଞ୍ଚାୟତରାଜ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନାଗରିକମାନଙ୍କୁ ଏହାକୁ ବିରୋଧ କରିବା କାରଣରୁ ହତ୍ୟା କରାଯାଉଛି। ସେପଟେ ମହିଳାଙ୍କ ପାଇଁ 33% କାହିଁକି 50% ସଂରକ୍ଷଣ ରହିବା କଥା, କିନ୍ତୁ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ କ'ଣ 33% ମହିଳା ଅଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ନବୀନ କଥା କୁହନ୍ତିନି ଆଉ ମମତା ଦିଦି କଥା ବନ୍ଦ କରନ୍ତିନି, ଏହା ଦୁଇ ଜଣଙ୍କ ଭିତରେ ଭିନ୍ନତା। ପଶ୍ଚିମବଙ୍ଗ ଓ ଆସାମରେ ହେଉଥିବା ନିର୍ବାଚନକୁ ନେଇ ମଧ୍ୟ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମମତା ବାନାର୍ଜୀଙ୍କୁ ଦିଦି ବୋଲି ପଶ୍ଚିମବଙ୍ଗବାସୀ ଭୋଟ ଦେଇଥିଲେ, ଏବେ ସେ ପିୟୁସୀ ହୋଇଗଲେ, ଉତ୍ତରାଧିକାରୀ ମୋହରେ ଏତେ ବିଭୋର ହୋଇଗଲେ ଯେ ଏବେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଉ ନାହାନ୍ତି। 50% ରିଜର୍ଭେସନ ଦେବାର ମତ ରଖୁଛି, ମତେ ବ୍ୟକ୍ତିଗତ ପଚାରିବେ, ସମାଜରେ 50% ମହିଳା, ଜାଗା ବି 50% ରୁ 33 ନାହିଁ 50% ମନ୍ତ୍ରିମଣ୍ଡଳରେ ଓଡ଼ିଶା ସରକାରରେ 33% ଅଛନ୍ତି କି? ତ ଯିଏ ନିଜେ କରିନାହାନ୍ତି, ମହିଳାମାନଙ୍କର ବିନା ବିକାଶରେ ସମାଜର ଜାଗରଣ ପୁନରୁତ୍ଥାନ ଅସମ୍ଭବ। କେବଳ ରିଜର୍ଭେସନ ଗୋଟିଏ ମାଧ୍ୟମ, ଅନେକ ମାଧ୍ୟମ ବି ଅଛି। ସେହିପରି ଓଡ଼ିଶାର ଦୈନିକ ଖବରକାଗଜ ଧରିତ୍ରୀ ପକ୍ଷରୁ ଆୟୋଜିତ ବିଜନେସ୍ ଏମିନେନ୍ସ ଆୱାର୍ଡସରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଅଭିଭାଷଣରେ କହିଛନ୍ତି ଯେ 2036 ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠନ ହେବାର 100 ବର୍ଷ ପୂରଣ କରିବ, ତେଣୁ ଏହି 15 ବର୍ଷ ଭିତରେ ସମାଜର ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ବର୍ଗଙ୍କୁ ମୌଳିକ ସୁବିଧା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ସୁବିଧା ଦେଇ ସେମାନଙ୍କୁ ଶକ୍ତିଶାଳୀ କରିବାକୁ ହେବ। ଆଗାମୀ 20 ବର୍ଷ ଭିତରେ ଆମକୁ ୟାର ଗୋଟେ ନୂଆ ଗତି ଆଣିବା ପାଇଁ ପଡିବ। ଓଡ଼ିଶାର ସମ୍ଭାବନା କେବଳ ଓଡ଼ିଶାର 4.5 କୋଟି ଲୋକଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ ନାହିଁ, ପୂର୍ବ ଭାରତର 50 କୋଟି ଲୋକଙ୍କର ଗୋରଖଧାମରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ, ଆଉ ପୂର୍ବରେ ଭାରତର ସୀମାରେ ଥିବା ପରଶୁରାମ କୁଣ୍ଡ ପର୍ଯ୍ୟନ୍ତ, ଏଣ୍ଟାୟାର ନର୍ଥ ଇଷ୍ଟ, ଉତ୍ତରପ୍ରଦେଶର ପୂର୍ବାଞ୍ଚଳ, ବିହାର, ବଙ୍ଗାଳ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ରେଳ ସଡ଼କ ପଥ, ଆକାଶ ପଥ, ସାମୁଦ୍ରିକ ଅର୍ଥନୀତିର ଓଡ଼ିଶା ରାଜ୍ୟରେ ଥିବା ସମ୍ଭାବନା କେବଳ 4.5 କୋଟି ଓଡ଼ିଆଙ୍କ ପାଇଁ ନୁହେଁ, ବରଂ ସମଗ୍ର ପୂର୍ବ ଭାରତର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭାରତ ପାଇଁ ଏହି ଦଶକ ରୋରିଂ 20 ହେବାକୁ ଯାଉଥିବା ବେଳେ ଓଡ଼ିଶା ବ୍ୟବସାୟ କ୍ଷେତ୍ରର ପେଣ୍ଠସ୍ଥଳୀ ହେବ ବୋଲି ଆକଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।